ଚୈତ୍ର ନବରାତ୍ରିରେ ମହାସଂଯୋଗ, ପାଞ୍ଚ ରାଶିଙ୍କ ଉପରେ ସିଧା ପ୍ରଭାବ। ପୁରା ହେବ ସବୁ କାମ, ସବୁଆଡ଼େ ବିଜୟ ସୁନିଶ୍ଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ନବରାତ୍ରି ସମୟରେ ମା ଦୁର୍ଗା ତାଙ୍କ ଭକ୍ତମାନଙ୍କ ମଧ୍ୟରେ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ନବରାତ୍ରିରେ ପାଞ୍ଚଟି ଈଶ୍ୱରୀୟ ରାଜଯୋଗ ଗଠନ ହେଉଛି, ଯାହାର ପ୍ରଭାବ ସମସ୍ତ 12 ରାଶିର ଲୋକଙ୍କ ଉପରେ ଦୃଶ୍ୟମାନ ହେବ। ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ନବରାତ୍ରି ସମୟରେ ଅନେକ ଶୁଭ ଯୋଗ ସୃଷ୍ଟି ହେବ। ବ୍ୟବସାୟରେ ଇଚ୍ଛାକୃତ ଲାଭ, ଧନ ବୃଦ୍ଧି, ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସମସ୍ତ କାର୍ଯ୍ୟରେ ସଫଳତା। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଆପଣ ଚାକିରିରେ ପଦୋନ୍ନତି ପାଇବେ। ବୃଷ ରାଶି। ଏହି ରାଶି ଚିହ୍ନର ଲୋକମାନେ ଆବଶ୍ୟକୀୟ ଲାଭ ପାଇବେ। ଏହି ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ଭଲ ହେବ, ଧନ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ସଫଳତାର ସମ୍ଭାବନା ଅଛି। ଆପଣଙ୍କ ରାସ୍ତାରେ ଆସୁଥିବା ବାଧା ଦୂର ହେବ ଏବଂ ଆପଣ ଭାଗିଦାରୀ ବ୍ୟବସାୟରୁ ଉପକୃତ ହେବେ। ବୃଷ ରାଶି। ବୃଷ ରାଶି ବିଶିଷ୍ଟ ବ୍ୟକ୍ତିମାନେ ମାତା ଦେବୀଙ୍କ ଆଶୀର୍ବାଦ ସହିତ ନିଜ ପସନ୍ଦର ଜୀବନସାଥୀ ପାଇପାରିବେ। କର୍କଟ। ନବରାତ୍ରି ସମୟରେ କର୍କଟ ରାଶିର ଲୋକଙ୍କ ମଧ୍ୟରେ ସକାରାତ୍ମକ ଶକ୍ତି ରହିବ। ଟଙ୍କା ପାଇବା ପାଇଁ ଉତ୍ତମ ସମ୍ଭାବନା ରହିଛି। ବିଦେଶରୁ ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇବେ। ସମସ୍ତ ପ୍ରକାରର ଅସୁବିଧା ଲୋକଙ୍କ ଜୀବନରୁ ଦୂର ହୋଇଯିବ। ନବରାତ୍ରି ସମୟରେ ଅଟକି ରହିଥିବା ଟଙ୍କା ପାଇବେ। ଦେବୀଙ୍କ ଦ୍ୱାରା ତୁମର ସମସ୍ତ ପରିବାର ଆଶୀର୍ବାଦ ପ୍ରାପ୍ତ ହେବେ। ସିଂହ ରାଶି। ସିଂହ ରାଶିର ଲୋକମାନେ ମା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଧନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଭାଗ୍ୟ ଆପଣଙ୍କୁ ଅନୁଗ୍ରହ ଦେବ। ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ଭଲ ଖବର ପାଇପାରିବେ। ବ୍ୟବସାୟରେ ଭଲ ଲାଭ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମାତା ଦୁର୍ଗାଙ୍କର ବିଶେଷ ଆଶୀର୍ବାଦ ପାଇବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ସମୟରେ ବିପୁଳ ଧନର ଆଗମନ ପାଇଁ ରାସ୍ତା ଖୋଲିଯିବ। ଆପଣଙ୍କ ଘରକୁ ଏକ ନୂତନ ସଦସ୍ୟ ଆସିବାର ଭଲ ଖବର ଆପଣ ପାଇପାରନ୍ତି।